ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ମୁଁ ନିବେଦନ କରିବି, ତାଙ୍କର ବକ୍ତବ୍ୟ ରଖିବେ। ଖୁବ୍ ସୁନ୍ଦର ସେ ବକ୍ତବ୍ୟ ଦେଉଛନ୍ତି। ନିକଟରେ ମୁଁ ଭାରତ ମସଲାର ରଜତ ଜୟନ୍ତୀ ଉତ୍ସବରେ ତାଙ୍କର ବକ୍ତବ୍ୟ ଶୁଣିଥିଲି। ବହୁ ଅଭିଭୂତ ହେଲି ଯେ ସେ ରାଜନୀତିରେ ନୂଆ ଭାବେ ଆସିଛନ୍ତି ଏବଂ ମନ୍ତ୍ରୀପଦ ମଧ୍ୟ ତାଙ୍କ ପାଇଁ ପ୍ରଥମ, କିନ୍ତୁ ଏତେ ସୁନ୍ଦର ବକ୍ତବ୍ୟ ରଖିଲେ, ମୁଁ ଅଭିଭୂତ ହୋଇଥିଲି ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଆଲୋଚନା କରୁଥିଲେ, ମାନ୍ୟବର ମନ୍ତ୍ରୀ ବହୁ ତଥ୍ୟ ଭିତ୍ତିକ ବକ୍ତବ୍ୟ ରଖିଲେ, ବହୁ ସୁନ୍ଦର ବକ୍ତବ୍ୟ ରଖିଲେ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ଏବଂ ସଭାସଦ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ ତାଙ୍କ ବକ୍ତବ୍ୟ ମାଧ୍ୟମରେ। ମୁଁ ତାଙ୍କୁ ଅନୁରୋଧ କରି ରଖିବି, ତାଙ୍କର ବକ୍ତବ୍ୟ ରଖିବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ। ଜୟ ଜଗନ୍ନାଥ। ଆଜି ଓଡ଼ିଶା ଇଞ୍ଜିନିୟର୍ସ ଫୋରମ୍ ତରଫରୁ 57ତମ ଇଞ୍ଜିନିୟର୍ସ ଡେ ପାଳନ କରାଯାଉଛି। ଏହି ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନ୍ୟ ଇଞ୍ଜିନିୟର ବି.ସି. ଦାସ ମହାଶୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ପ୍ରଫେସର ପି.କେ. ପାଢ଼ୀ ମହାଶୟ, ଇଞ୍ଜିନିୟର କ୍ଷୀରୋଦ ଚନ୍ଦ୍ର ମହାପାତ୍ର ମହାଶୟ, ଇଞ୍ଜିନିୟର ଗୋପାଳ କୁମାର ବେହେରା ମହାଶୟ ଏବଂ ଯେଉଁମାନେ ଆଜି ଆୱାର୍ଡ଼ ପାଇଲେ ଅଭିଜିତ ମିତ୍ରା ମହାଶୟ, ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ମହାଶୟ, ସୋମନାଥ ପରିଡ଼ା ମହାଶୟ, ଇଞ୍ଜିନିୟର ସୌମିତ୍ରା ଦାସ ମହାଶୟ ଏବଂ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଚିଫ୍ ସ୍ପିକର ଭାବେ ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁ ମହାଶୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନ୍ୟ ଇଞ୍ଜିନିୟର ଗୋପାଳ କୁମାର ବେହେରା ମହାଶୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପ୍ରକାଶ କୁମାର ହୋତା ମହାଶୟ, ଶିଶିର କୁମାର ସାହୁ ମହାଶୟ, ଇଞ୍ଜିନିୟର ଏବଂ ଉପସ୍ଥିତ ସମସ୍ତ ଇଞ୍ଜିନିୟର ବନ୍ଧୁମାନେ, ସିନିୟର ଇଞ୍ଜିନିୟର ମାନେ, ରିଟାୟାର୍ଡ ଇଞ୍ଜିନିୟର ମାନେ ଏବଂ ମୋ ସାମ୍ନାରେ ବସିଛନ୍ତି ବ୍ରହ୍ମକୁମାରୀର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଶୁଭେଚ୍ଛା ଆଉ ଶୁଭକାମନା। ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଇଞ୍ଜିନିୟର୍ସ ଡେର ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଆଜି ଆମେମାନେ ସମସ୍ତେ ଏ ଶୀତତାପ ନିୟନ୍ତ୍ରିତ ଏ କୋଠରୀ ଭିତରେ ଆମେ ଏକତ୍ରିତ ହେଇଛେ। ବାହାରେ ମଧ୍ୟ ସୁନ୍ଦର ସଡ଼କ ଅଛି, ବିଭିନ୍ନ ବଡ଼ ବଡ଼ ଅଟ୍ଟାଳିକା ଅଛି, ସୁନ୍ଦର ପାର୍କ ଅଛି ଏବଂ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ଭରା କାର୍ଯ୍ୟ ସବୁ ହେଇଛି। ଇଏ ସବୁର ଯେଉଁମାନେ ନେପଥ୍ୟ ନାୟକ, ତାଙ୍କର ଅବଦାନ ଏବଂ ତାଙ୍କର ସୃଜନଶୀଳତାକୁ କେହି ମନେ ପକାଉନାହାନ୍ତି। କିନ୍ତୁ ଆଜିର ଦିନ ସେହିମାନଙ୍କ ପାଇଁ ଏବଂ ସେମାନଙ୍କର ଯେଉଁ ଉତ୍ସର୍ଗୀକୃତ ସମାଜ ପାଇଁ ଖରା ବର୍ଷାକୁ ଖାତିର ନକରି ନିଜକୁ ନବନିର୍ମାଣରେ ଯେଉଁଭଳି ଭାବରେ ନିୟୋଜିତ କରିଛନ୍ତି, ଆଜିର ଦିନ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇବା ଦିନ। ସେଥିପାଇଁ ଆମେ ସମସ୍ତେ ଇଞ୍ଜିନିୟର୍ସ ଡେ ପାଳନ କରୁଛନ୍ତି ଆଜି ସବୁଆଡ଼େ ସମସ୍ତ ଇଞ୍ଜିନିୟରମାନଙ୍କ ପାଇଁ। ଏବଂ ଇଞ୍ଜିନିୟରମାନଙ୍କର କାର୍ଯ୍ୟଦକ୍ଷତା, ସୃଜନଶୀଳତାକୁ ଆମେ ସମସ୍ତେ ଜାଣିଛେ ଏବଂ ବିଶେଷ କରି ଏହି ଦିନ ଆମେ ପାଳନ କରୁଛେ ଦେଶର ପ୍ରଖ୍ୟାତ ସିଭିଲ ଇଞ୍ଜିନିୟର, ଭାରତରତ୍ନ ତଥା ରାଷ୍ଟ୍ରନୀତିଜ୍ଞ ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କ ଅବଦାନର ସ୍ମୃତିଚାରଣ ପୂର୍ବକ ତାଙ୍କ ଜନ୍ମଦିନକୁ 1968 ମସିହାରୁ ଏ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ସେ ମହାନ ନାୟକକୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଯେଉଁ ଅବଦାନ ଅଛି ଭାରତବର୍ଷ ପ୍ରତି, ତାକୁ ମୁଁ ଚୁମ୍ବକରେ ଆପଣମାନଙ୍କୁ କହିବି। ସିଏ ଯେତେବେଳେ 1883 ମସିହାରେ ପୁନେସ୍ଥିତ ଇଞ୍ଜିନିୟରିଂ କଲେଜରୁ ସେ ପାସ୍ କରିବା ପରେ, 1883 ମସିହାରେ ପାସ୍ କଲେ, 1884 ମସିହାରେ ବମ୍ବେ ପୂର୍ତ୍ତ ବିଭାଗରେ ସେ କାର୍ଯ୍ୟ ଆରମ୍ଭ କଲେ ଏବଂ ଭାରତବର୍ଷର ଉନ୍ନତି ପାଇଁ ସେ ଯେମିତି ସଂକଳ୍ପ ନେଇଥିଲେ, ସେଇଭଳି ଭାବରେ ସେ କାମ କରିଚାଲିଥିଲେ। ତାଙ୍କର କର୍ମମୟ ଜୀବନ ମଧ୍ୟରୁ କିଛି କାମ ଆମର ସେ ସୁକର ବ୍ୟାରେଜ ହେଉ, ହାଇଦ୍ରାବାଦ ଓ ସିକନ୍ଦରାବାଦ ମଧ୍ୟରେ ମୁସି ନଦୀ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ସେ ସ୍ୱରେଜର କାର୍ଯ୍ୟ ହେଉ ଏବଂ ମହୀଶୂର କାବେରୀ ନଦୀ କୃଷ୍ଣରାଜ ସାଗର ବନ୍ଧ ନିର୍ମାଣ ହେଉ, ଏମିତି ଅନେକ କାମ ତାଙ୍କର ଆଜି ଇତିହାସରେ ବି ବର୍ଣ୍ଣିତ ହୋଇଅଛି ଏବଂ ତାଙ୍କର ଅବଦାନ ଅତୁଳନୀୟ ଭାରତବର୍ଷ ପ୍ରତି। ଆମର ଓଡ଼ିଶାରେ ମଧ୍ୟ ତାଙ୍କ ପରାମର୍ଶରେ ଆମର ତ୍ରିକୋଣଭୂମି ଅଞ୍ଚଳ ଗଠନ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। 1936 ମସିହାରେ ମହାତ୍ମା ଗାନ୍ଧୀଙ୍କ ପରାମର୍ଶ କ୍ରମେ ସେ ଓଡ଼ିଶା ଆସି ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ପରାମର୍ଶ କ୍ରମେ ହୀରାକୁଦ ବନ୍ଧ ମଧ୍ୟ, ତାଙ୍କର ପରାମର୍ଶ କ୍ରମେ ହୀରାକୁଦ ବନ୍ଧ ମଧ୍ୟ ଏଠି ନିର୍ମାଣ କରାଯାଇଥିଲା। ତାଙ୍କର ସେ ଯୋଜନା ଏଠି ରୂପାୟନ ହେଇଥିଲା ଏବଂ ଟିକରପଡ଼ା ଠାରେ ଦ୍ୱିତୀୟ ନଦୀବନ୍ଧ ଯୋଜନା କରିବାକୁ ମଧ୍ୟ ସେତେବେଳେ ଆମର ରାଜ୍ୟପାଳ ଇଞ୍ଜିନିୟର ଅଯୋଧ୍ୟାନାଥ ଖୋସାଲଙ୍କୁ ଏମ୍ ବିଶ୍ୱେଶ୍ୱରାୟ ପ୍ରସ୍ତାବ ଦେଇଥିଲେ ଟିକରପଡ଼ା ଠାରେ ଦ୍ୱିତୀୟ ନଦୀବନ୍ଧ ଯୋଜନା କରିବା ପାଇଁ। କିନ୍ତୁ ସେତେବେଳର ସରକାରଙ୍କର ଇଚ୍ଛାଶକ୍ତି ଅଭାବରୁ, ମନୋବୃତ୍ତି ଅଭାବରୁ ସେ କାର୍ଯ୍ୟ ଅଧାରେ ଅଟକି ଯାଇଥିଲା। ଯଦି ସେ କାର୍ଯ୍ୟ ହେଇଥାନ୍ତା ତ ଆଜି ନିଶ୍ଚିତ ଭାବରେ ଓଡ଼ିଶାରେ କୃଷିର ଉନ୍ନତି ହେଇଥାନ୍ତା, ତା ସହିତ ବନ୍ୟା ନିୟନ୍ତ୍ରଣରେ ମଧ୍ୟ ସୁବିଧା ହେଇଥାନ୍ତା ଏବଂ ଇଲେକ୍ଟ୍ରିସିଟି ବିଜୁଳିର ମଧ୍ୟ ବହୁ ସୁବିଧା ହେଇପାରିଥାନ୍ତା। ତାଙ୍କର ସେ ଯୋଜନାକୁ ସେତେବେଳେ ସରକାର ରୂପାୟନ କରିବାରେ ବିଫଳ ହୋଇଥିବା କାରଣରୁ ଏ ଟିକରପଡ଼ାଠାରେ ଦ୍ୱିତୀୟ ନଦୀବନ୍ଧ ନିର୍ମାଣରେ ବିଳମ୍ବ ହୋଇଥିଲା। ଆମ ଓଡ଼ିଶାରେ ମଧ୍ୟ ଆଳିରେ ଯେଉଁ ସୁନ୍ଦର ପ୍ୟାଲେସ୍ ଅଛି, ପାରଳାଖେମୁଣ୍ଡିରେ ଯେଉଁ ପ୍ୟାଲେସ୍ ଅଛି, ତାର ମଧ୍ୟ ଡିଜାଇନ୍ ମଧ୍ୟ ଏମ୍ ବିଶ୍ୱେଶ୍ୱରାୟଙ୍କ ଦ୍ୱାରା ହେଇଥିଲା। ଏବଂ ଆଜି ଆପଣ ଦେଖନ୍ତୁ, ଅନ୍ୟାନ୍ୟ ପ୍ୟାଲେସ୍ ନଷ୍ଟ ହୋଇଗଲାଣି, ଭାଙ୍ଗିଗଲାଣି, ଏ ଦୁଇଟି ପ୍ୟାଲେସ୍ ଆଜି ବି ସେମିତି ଜୀବନ୍ତ ଅଛି। ତେଣୁ ତାଙ୍କର ଅବଦାନ ଏ ଇଞ୍ଜିନିୟର୍ସ ଡେରେ ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି ସୌଭାଗ୍ୟ ପାଇଥିବାରୁ ତାଙ୍କ ବିଷୟରେ କହିବାକୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ଇଞ୍ଜିନିୟରମାନଙ୍କର କଥା ଚାରି ଯୁଗରେ ଅଛି। ଯଦି ଆମେ ସତ୍ୟ ଯୁଗର କଥା କହିବା, ଯେତେବେଳେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ମା ଲକ୍ଷ୍ମୀକି ମନ୍ଦିରରୁ ବାହାର କରିଦେଲେ, ସିଏ ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ଯାଇଥିଲେ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ମନ୍ଦିରରୁ କାଢ଼ିଦେଲେ। ଯେତେବେଳେ ମା ଲକ୍ଷ୍ମୀ ମନ ଦୁଃଖରେ ବସିଥିଲେ, ସେତେବେଳେ ପ୍ରଭୁ ବିଶ୍ୱକର୍ମା ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ କହିଥିଲେ ମନ ଦୁଃଖ ନ କରିବା ପାଇଁ ଏବଂ ତାଙ୍କୁ ରହିବା ପାଇଁ ବନ୍ଦୋବସ୍ତ ପ୍ୟାଲେସ୍ର ବ୍ୟବସ୍ଥା କରାଇଥିଲେ ପ୍ରଭୁ ବିଶ୍ୱକର୍ମା। ସେ ଯୁଗରେ ପ୍ରଭୁ ବିଶ୍ୱକର୍ମା ଇଞ୍ଜିନିୟର ରୂପରେ କାମ କରୁଥିଲେ। ଏବଂ ଆଉ ଗୋଟେ କଥା, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ଜେଜେମା ଅଭିରାମଙ୍କ ଭକ୍ତ ଥିଲେ। ମୁଁ ସବୁବେଳେ ଟ୍ୟୁସନରୁ ଆସିଲେ ତାଙ୍କୁ ଦେଖାଯାଏନି। ମୁଁ ସେତେବେଳେ ତାଙ୍କ ଯେଉଁ ଅଭିରାମଙ୍କର ବହି ପଢ଼ି ତାଙ୍କୁ ଶୁଣାଏ। ମୁଁ ସେତେବେଳେ ଗୋଟେ କଥା ଶୁଣିଥିଲି, ଏବେ ବି ମନେ ଅଛି, ପ୍ରଭୁ ଅଭିରାମ ସେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ ଗୋଟେ କଥା ଯେ ମୁଁ ଯନ୍ତ୍ର ତୁମ୍ଭେ ହିଁ ଯନ୍ତ୍ରୀ। ମୋର ଏବେ ବି ସେ ଉକ୍ତିଟା ମନେ ଅଛି। ସେ ଲେଖିଥିଲେ, ମୁଁ ଯନ୍ତ୍ର ତୁମ୍ଭେ ହିଁ ଯନ୍ତ୍ରୀ, ମାନେ ସେ ଭଗବାନଙ୍କୁ ସମର୍ପିତ କରିଥିଲେ, ଆପଣ ହେଲେ ଯନ୍ତ୍ରୀ। ତ ନିଶ୍ଚିତ ରୂପରେ ଇଞ୍ଜିନିୟର ମାନଙ୍କୁ ସେତେବେଳେ ଭଗବାନଙ୍କ ସହିତ କମ୍ପାରିଜନ କରାଯାଉଥିଲା। ଆଜିର ଇଞ୍ଜିନିୟର ମାନେ, ଆମେ ଆଜି ଗାଁରେ ଭାଗବତ ଟୁଙ୍ଗି କଥା କୁହନ୍ତୁ, ତାଜମହଲ କଥା କୁହନ୍ତୁ, ସବୁଥିରେ ଇଞ୍ଜିନିୟର ମାନଙ୍କର ହିଁ ଭୂମିକା ଥାଏ ଏବଂ ତାଙ୍କର ଅବଦାନ ଥାଏ। ବିନା ଇଞ୍ଜିନିୟରରେ କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଇଞ୍ଜିନିୟର ମାନଙ୍କର ବହୁତ ଭୂମିକା ଖାଲି ଅଞ୍ଚଳ ପାଇଁ ନୁହଁ, ରାଷ୍ଟ୍ର ନିର୍ମାଣରେ।